ମୁଁ ଜଣେ ଶୂଦ୍ର, ମୁଁ ଗର୍ବରେ କହୁଛି ମୁଁ ଜଣେ ଶୂଦ୍ର। ଆଉ ଯେଉଁମାନେ ଆମକୁ ଆସିକି ପଛୁଆ ବର୍ଗ ଆଉ ଦଳିତ ମାନେ କହୁନ, ସେଇ ଛଦ୍ମବେଶୀ ଦଳିତଙ୍କ ନେତା ସାଜିଛ। ଆରେ ତମେମାନେ ହେଉଛ ଗୋଟେ ଗୋଟେ ଚୋର। ତମେମାନେ ଆମକୁ ଖାଲି 60-70 ବର୍ଷ ହେଲା ଆମକୁ ଖାଲି ପଛୁଆ ବର୍ଗ ଦଳିତ ଦଳିତ ବୋଲି କହୁଛ। ଆବେ ଶଳା ତମେ ଯଦି ତମର ପଛରେ ଜୋର ଅଛି ନା, ତାହେଲେ ଆମକୁ ଆଗକୁ ନେଇ ଦେଖାଅ। ଆଗକୁ ତୁମ କର୍ମ କରିକି ଆଗକୁ ନେଇ ଦେଖାଅ। ଆମକୁ ପ୍ରେରଣା ଦିଅ ନା, ତମେ ଭଲ କାମ କର, ଭଲ ପାଠ ପଢ଼, ଭଲ ବୁଦ୍ଧି ଅର୍ଜନ କର, ଭଲ କର୍ମ କରିକି ଏମିତି ଆଗକୁ ହଟ। ନା କି କୌଣସି ଜାତିକୁ, କୌଣସି ବ୍ରାହ୍ମଣ ଜାତିକୁ ତମେ ନିଚା ଦେଖେଇକି ଶୋଷଣ କରୁଛୁ ବୋଲି ଆମକୁ ଉଦାହରଣ ଦେଇକି ଆମକୁ ଆଗକୁ ନେବାକୁ ଚେଷ୍ଟା କରନି। ଆରେ ମୁଁ ଯଦି ଭଲ ପାଠ ପଢ଼ୁନି ସେଥିପାଇଁ ବ୍ରାହ୍ମଣ ଦାୟୀ ନୁହେଁ। ମୋର ଯଦି ଘର କୁଡ଼ିଆ ଖଣ୍ଡେ ଅଛି ସେଥିପାଇଁ ବ୍ରାହ୍ମଣ ଦାୟୀ ନୁହେଁ। ମୁଁ ରାଜମହଲ କରିପାରିଲିନି, ସେଇଟା ମୋ ପାଖରେ ସାମର୍ଥ୍ୟ ନାହିଁ, ସେଥିପାଇଁ ବ୍ରାହ୍ମଣ ଦାୟୀ ନୁହେଁ। ତମେମାନେ ହେଉଛ ଗୋଟେ ଗୋଟେ ଦଳିତ ନେତା, ଯେଉଁମାନେ ସାଜିନ, ଯେଉଁମାନେ ଛଦ୍ମବେଶୀ ନେତା ଆମକୁ ଆସିକି ସଦାବେଳେ ଦଳିତ ଦଳିତ କହୁଛ। ତମକୁ ଇଚ୍ଛା ହେଉଛି এই ଚପଲରେ ସେକି ତୁମ ଗାଲ ଲାଲ କରିଦେବି। କାହିଁକିନା ତୁମେ 70 ବର୍ଷ ହେଲା ଆମକୁ ଆଗକୁ ନେବା ବଦଳରେ ଆମକୁ ଖାଲି ପଛୁଆ ବର୍ଗ ଦଳିତ ଦଳିତ ବୋଲି ଆମକୁ ନାଁରେ ସମ୍ବୋଧନ କରିଛ। ଆମକୁ କୌଣସି ବ୍ରାହ୍ମଣ ଆମକୁ କେବେ ହେଲେ ଦଳିତ କହିନି, କେବେ ହେଲେ ବ୍ରାହ୍ମଣ ଆମକୁ ପଛୁଆ ବର୍ଗ କହିନି। ଆରେ ଯଦି ମୋ ପାଖରେ ବିଜନେସ୍ କରିବାକୁ ପଇସା ନେଇ ସେଥିପାଇଁ ବ୍ରାହ୍ମଣ ଦାୟୀ ନୁହେଁ। ଯଦି ମୋର କୋଠା ଘର ବଦଳରେ ଚାଳ ଘର ଅଛି ନା, ସେଥିପାଇଁ ବ୍ରାହ୍ମଣ ଦାୟୀ ନୁହେଁ। ବ୍ରାହ୍ମଣ ଆମକୁ ମନା କରିନି ତୁମେ କୋଠା ଘର କରନି। ମୋ ପାଖରେ ସମର୍ଥ ନାହିଁ, ମୁଁ ମୋ ଘର କରିପାରିଲିନି। ବ୍ରାହ୍ମଣକୁ ଦାୟୀ କରିବା ବନ୍ଦ କର। ଆଉ ତମ ଭଳିଆ ଜାରଜମାନେ ଆସିକି ଆମକୁ ମାନେ ଦଳିତ ଦଳିତ କହୁଛ, ତମକୁ ପୁନର୍ବାର ସାବଧାନ କରିଦେଉଛି। ଚପଲରେ ସେକା ଖାଇବ, ଏ ଦେଶରୁ ବିତାଡ଼ିତ ହେବ। ଦଳିତଙ୍କ କାନ୍ଧରେ ବନ୍ଧୁକ ରଖି ବ୍ରାହ୍ମଣକୁ ଆଖି ଠାର ମାରିବା ବନ୍ଦ କର। ଜୟ ଶ୍ରୀରାମ।